ସମ୍ବଲପୁର ଚାଷ କ୍ଷେତ୍ରରେ ଏବେ ଫଳିଛି ଅଦିନିଆ ତରଭୁଜ। ରଙ୍ଗ, ଆକାର ଓ ସ୍ୱାଦ ଅବିକଳ ରହିଛି। ଗୋଟିଏ ଗୋଟିଏ ତରଭୁଜ 1.5 କେଜିରୁ 2 କେଜି ଯାଏ ଓଜନ ହୋଇଛି। ଖରାଦିନେ ଅମଳ ହେଉଥିବା ଏହି ସ୍ୱାଦିଷ୍ଟ ଫଳକୁ ବର୍ଷାଦିନେ ଫଳାଇଛନ୍ତି ଡିଆର୍ ବାୟୋଟେକର୍ର ପ୍ରତିଷ୍ଠାତା ଦିବ୍ୟରାଜ ବେରିହା। ଓଡ଼ିଶାରେ ଏହା ପ୍ରଥମ। ପରୀକ୍ଷାମୂଳକ ଭାବେ ରୋପିତ ଅଳ୍ପ କିଛି ଚାରାରେ ଫଳ ଆସିଥିବାରୁ ବେଶ୍ ଖୁସି ଅଛନ୍ତି ଦିବ୍ୟରାଜ। ଦିବ୍ୟ କହନ୍ତି ଆନ୍ଧ୍ର ବିଶ୍ୱବିଦ୍ୟାଳୟର ଏହି ସ୍ୱର୍ଣ୍ଣ ବିହନ ପ୍ରଜାତି ବର୍ଷସାରା ଅମଳ ଦେଇପାରିବ। ତିନିଥର ଅମଳ ହେଲେ ଚାଷୀ ଲାଭ ପାଇବ। ରେଡ୍ ସକୁଲେଣ୍ଟସ୍ ଇନସାଇଟ୍, ଆଉ ଗୋଟେ ହେଲା ୟେଲୋ ସକୁଲେଣ୍ଟସ୍ ଇନସାଇଟ୍। ତ ସେଇଟା ଆମେ ଖରାଦିନେ ଟ୍ରାଏଲ୍ କରିଥିଲୁ, କିନ୍ତୁ ସେଇଟା ପର୍ଯ୍ୟାୟକ୍ରମେ ସେଥିରେ ସକ୍ସେସ୍ ରିଜଲ୍ଟ ଆସିଲା ନାହିଁ। କିନ୍ତୁ ଅନଫର୍ଚୁନେଟଲି ଏବେ ଯେଉଁଟା ଆସିଛି ତା'ର ହେଲା ତନେକଲି ଯେଉଁଟାକି ଆମର ପୋଲିନାଇଜର ଭେରାଇଟି ଉପରେ କାମ ଚାଲିଥିଲା। ତ ସେଇଟା ଏବେ ମାନେ ଦେଖିବାକୁ ମିଳୁଛି, ତା ମାନେ ଖରା ଯାଇକି ବର୍ଷା ଦିନ ବି ତା'ର ରିଜଲ୍ଟ ଆସିଛି, ଫ୍ରୁଟିଂ ଆସିଛି, ଫ୍ଲାୱରିଂ ମଧ୍ୟ ଭଲ ଭଲ ହେଉଛି। ପୂର୍ବରୁ ସଫଳତା ପୂର୍ବକ କଳା ହଳଦୀ ଅମଳ କରିଥିବା ଦିବ୍ୟରାଜ ସମ୍ବଲପୁର ଖଣ୍ଡୁଆଳଠାରେ ନିଜର ଡିଆର୍ ବାୟୋଟେକ୍ କୃଷି ଗବେଷଣା ସଂସ୍ଥା ଗଢ଼ି ଫଳ ଓ ପନିପରିବା ଉପରେ କରୁଛନ୍ତି ଗବେଷଣା। ମାଛ ଚାଷଠାରୁ ଜୈବିକ ଖତ ଉତ୍ପାଦନ ଯାଏ ନୂଆ ଢଙ୍ଗରେ ଆରମ୍ଭ ହୁଏ, ସେଥିପାଇଁ ତାଙ୍କ କ୍ଷେତରେ ଚାଷୀ ଓ ଗବେଷକମାନଙ୍କୁ ଦେଖିବାକୁ ମିଳେ। ଦିବ୍ୟରାଜ କହନ୍ତି ବର୍ଷାଦିନିଆ ଏହି ତରଭୁଜ ଫିକା ଗୋଲାପି ରଙ୍ଗର, ଟିକେ ପାଣିଚିଆ ଲାଗିଲେ ବି ଖରାଦିନିଆ ଫଳ ଭଳି ମିଠା। ଏହି ପ୍ରଜାତିରେ ଆଦୌ ମଞ୍ଜି ହେବା କଥା ନୁହେଁ, କିନ୍ତୁ ଏଥିରେ ନରମ ମଞ୍ଜି ଆସିଛି ଯାହାକୁ ଫଳ ସହ ଖାଇହେବ। ନାଇଁ, ଆମେ ଖରାଦିନେ ଆକ୍ଚୁଆଲି ତାକୁ 40 ଗଛ ଲଗା ହେଇଥିଲା, ଆଉ ସେତେବେଳେ ତ ଭଲ ରିଜଲ୍ଟ ଆସିଲା ନାହିଁ। ଏବେ ତାକୁ ନେଇକି ଆମେ 20 ଗଛ ପୁଣି ଚେଷ୍ଟା କରୁଥିଲୁ। ତ ଏବେ 20 ଗଛରେ ପ୍ରାୟ ସବୁ ଗଛରେ କମ୍ ବେଶିକରି ତା'ର ଫଳ ଆସିଥିଲା। ତ ଅଳ୍ପ କେତୋଟି ଚାରାରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ସବୁଦିନିଆ ତରଭୁଜ ଚାଷ ଆଗାମୀ ଦିନରେ ରାଜ୍ୟରେ ବ୍ୟାପକ ପରିମାଣରେ ଚାଷ କରାଯିବାର ସମ୍ଭାବନା ସୃଷ୍ଟି କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହିତ ମଳୟ ଭୈଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।